ତ ଶୀତ ଦିନରେ ଆମେ ପୁଣି ଫିଷ୍ଟ କରିବୁନି ତ ସେଟା ତ ହେଇପାରିବନି। ତ ଆମେ ଗାଁ ଛୁଆ ମିଶି ଆଜି ଗୋଟେ ଫିଷ୍ଟ କରିଥିଲୁ। ତ ହେଲୋ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ଫାଷ୍ଟ ଆମେ ଫିଷ୍ଟରେ କ'ଣ ସବୁ ହବ ଆଉ ସବୁ ହିସାବ ହେଇଥିଲୁ କେତେ କ'ଣ ପଇସା ଲାଗିବ। ତ ଜଣକା 25 ଟଙ୍କା ଲେଖା ପଇଲା। ତ ସମସ୍ତେ ଘରୁ ଯାଇକି ସବୁ ପଇସା ନେଇ ଆଇଲେ। ତ ହିସାବ କରିଦେଇକି ଏ ଜଣ ପଳେଇଲେ ସଉଦା ଆଣିବା ପାଇଁ ଦୋକାନକୁ। ରାତିରେ ଭିଡ଼ିଓ କରୁଛୁ ବୋଲି ଟିକେ ଭିଡ଼ିଓ କ୍ୱାଲିଟି ଖରାପ ଆସୁଛି ତ ଆଡ଼ଜଷ୍ଟ ଟିକେ କରିଦେବ ଆଉ। ସେମାନେ ତାଙ୍କ ସଉଦା ଆଣିବା ପଳେଇଲେ। ତ ଆମେ ଆସିକି ଆମର କଢ଼େଇ ହାଣ୍ଡି ଫାଣ୍ଡି ସବୁ ନେଇକି ଆମେ ପହଞ୍ଚିଗଲୁ ଆମ ଭୋଜି ସ୍ପଟ୍ରେ। ତ ଜିନିଷପତ୍ର ଥୋଇ ସାରିଲା ପରେ ଆମେ ଆକାରମଣ ପଳେଇଥିଲୁ ଚୁଲି ପାଇଁ ଇଟା ଖୋଜିବା ପାଇଁ। ତ ଏତେ ରାତି ଇଟା କୋଉଠି ମିଳିବ। ତ ଲାଷ୍ଟ ଏଇଠି ଆମକୁ ଇଟା ମିଳିଥିଲା। ତ ଆମେ ଲୁଚିକି ସବୁ ଇଟା ପତ୍ର ନେଇକି ପଳେଇ ଆସିଥିଲୁ ଆମେ ଚୁଲି ତିଆରି କରିବା ପାଇଁ। ତ ଆମ 2ଟା ଚୁଲି ହବ। ତ ଆମେ ଇଟା ଫିଟା ସଜେଇକି ଆମେ 2ଟା ଚୁଲି ଫାଇନାଲି ତିଆରି କରିଦେଲୁ। ତାପରେ ରାଜା ଯାଇକି ସବୁ ଜାଳ ଫାଳ ନେଇ ଆସିଲେ। ତ ଏପଟେ ଇଏ ସଉଦା ନେଇକି ସବୁ ପହଞ୍ଚି ସାରିଲେଣି। ତ ସଉଦା ପତ୍ର ଆମର ସବୁ ରେଡ଼ି ହେଇସାରିଲାଣି। ତ ଆମର ଆଇଟମ୍ ହେଉଛି ପୁରୀ ଆଉ ଆଳୁ କଷା। ସେଥିପାଇଁ ଭାଇ ତାର ଏପଟେ ଆଳୁ ଫାଳୁ କାଟୁଛି। ତ ଏପଟେ ଇଏ ତାର ପୁରୀ ପାଇଁ ଅଟା ବେଲୁଛି। ତାପରେ ମେନ୍ କଥା ଚୁଲି କେମିତି ଜଳିବ। ତ ବହୁତ ସମୟ ଜଳିଲା ପରେ ଚୁଲି ଜଳି ଯାଇଥିଲା। ତାପରେ ଆଳୁ ସିଝିବା ପାଇଁ ଆମେ ଆଳୁ ବସେଇଥିଲୁ। ସେପଟେ ଆଳୁ ସିଝିଲା ଭିତରେ ସେପଟକୁ ଅଟାକୁ ଗୁଳା କରିଦେଇକି ତ ପୁରୀ ପାଇଁ ବେଲାବେଲି କରିଦେଇକି ଛଣା ପାଇଁ ଷ୍ଟାର୍ଟ କରିଦେଇଥିଲୁ। ତ ଏଠି ମେନ୍ ରୋଷେଇ ହେଉଛି ଭାଇ। ତ ସେଠି ତାର ତରକାରୀ ଫରକାରୀ ତିଆରି କରିବ। ତା ମୁଣ୍ଡକୁ କ'ଣ ଉଠିଲା ଯାଇକି ତ ପୁରୀ ଚୋବେଇଲାଣି। ତ ଦେଖୁନ ତା ଦେଖା ଦେଖି ଇଏ ତାର କେମିତି ଚୋବଉଛି ଖାଉଛି ନ ଖାଇଲା ଭଳିଆ। ତ ଛାଡ଼ ଏପଟେ ଆମର ମସଲା ବି କଷା ହେଇସାରିଲାଣି। ତ ଆମେ ଆଳୁ ପକେଇକି ଗୋଳାଳି ଦେଇଥିଲୁ। ତ ଏପଟେ ପୁରୀ ବି ଛଣା ହେଇସାରିଲାଣି। ତ ଫାଇନାଲି ଆମର ପୁରୀ ଆଉ ଆଳୁ କଷା ରେଡ଼ି ହେଇଗଲା। ଏପଟେ ସବୁ ଖାଇବା ପାଇଁ ସବୁ ପତ୍ର ଧରି ବସାଇଲେଣି। ତ ଏତେ ସବୁ ହେଲା ତ ଟିକେ ଥଣ୍ଡା ନ ପିଇଲେ ହବନି। ତ ଜଣେ ଯାଇକି ଟିକେ ଥଣ୍ଡା ନେଇ ଆସିଲା। ତ ଆମେ ବଢ଼ା ବଢ଼ି କରିଦେଇକି ବସିଗଲୁ ସବୁ ଖାଇବା ପାଇଁ। ତ ଆଜି ପାଇଁ ତ ଏତିକି। ତ ଭିଡ଼ିଓଟି ଭଲ ଲାଗିଲେ ଫଲୋ ସବସ୍କ୍ରାଇବ୍ କରିକି ଯିବ ଆଉ।